ଦିନ ପ୍ରାଣ ଠାକୁରଙ୍କ ଚରଣରେ ଅନୁରୋଧ ପୂଜ୍ୟ ପରିଚାଳନା ଆପଣ ସମସ୍ତ ପରିଚାଳନା ମଣ୍ଡଳ ସମସ୍ତ ମା। ମୁଁ କେବେ ବି ରାସ ଦେଖିନଥିଲି, ଏକାମ୍ର ସନ୍ଧ୍ୟାରେ ଅନୁଗୁଳରେ ଦେଖିଥିଲି କିନ୍ତୁ କେବେ ଦେଖିନଥିଲି। ସେଦିନ ମୁଁ ଯାଇ ଦର୍ଶନ କଲା ପରେ ଏତେ ଯେ ମୋତେ ଆନନ୍ଦ ଲାଗିଲା, ମୁଁ ଆଉ ମୋ ପାଟି ପୁରା ବନ୍ଦ ହେଇଗଲା। ପ୍ରଭୁ, ସତରେ ତମ ନିତ୍ୟ ମା ମାନଙ୍କୁ ସେ ଦେଖିକି ଲାଗୁଥିଲା ଏମାନେ ଆଉ କେହି ନୁହନ୍ତି, ଏମାନେ ହେଉଛନ୍ତି ସେଇ ଗୋପୀ ଆଉ ତୁମେ ହିଁ କୃଷ୍ଣ, ଆଉ କେହି ନୁହନ୍ତି। ମୋତେ ସେମିତି ହିଁ ଲାଗୁଥିଲା। ତେଣୁ ଆଜି ସେ ପାଦକୁ ଦେଖିଲେ ଭାଇ ଆଜି ବୋଲୁଛନ୍ତି ରୂପ ତାଙ୍କର କେଡ଼େ ସୁନ୍ଦର, କିଏ ଦେଖିଲେ ବି କାହା ଆଖି ନ ଲାଗିଯିବ। ଦେଖନ୍ତୁ ସେ ପାଦକୁ ଟିକେ ସମସ୍ତେ ଅନାନ୍ତୁ, ସମସ୍ତଙ୍କ କଣ୍ଠରୁ ଗୋଟିଏ କଥା ବାହାରିବ, ତୋ ପାଦ କେଡ଼େ ସୁନ୍ଦର କିଣିଛି ମନକୁ ମୋର, ତୋ ପାଦ କେଡ଼େ ସୁନ୍ଦର କିଣିଛି ମନକୁ ମୋର। ସେ ପାଦରେ ବି ଆମ ମନ ଲାଖିଯିବ। ଆମେ କାହାକୁ ପାଇଛେ, କେତେ ଆନନ୍ଦର କେତେ ତପସ୍ୟାର ଫଳକୁ ଆମେ ଧରିଛେ, କିନ୍ତୁ ଧରିଲା ଭଳିଆ ଟିକେ ଧରିବା। ଗୋଟେ କଥା ମନେ ପଡୁଛି, ଯଜ୍ଞକୁ ଦେଖି ମନେ ପଡୁଛି, ସାରା ଶରୀରରେ ଏତେ ଶକ୍ତି ତାଙ୍କର ଅଛନ୍ତି ଅଛି। ସେଥିପାଇଁ ଠାକୁର କହିଲେ, ଆରେ ଇଏ ପଚାଶଳା ଶରୀରକୁ ଯଦି ଧ୍ୟାନ କର ତାହେଲେ ତମ ଭିତରେ ବ୍ରହ୍ମ ଆତ୍ମା ଭଗବାନ ଏଇ ଶରୀର ଭିତରେ ଅଛି। ନାରଦ ଥରେ କଳି ଲଗେଇଦେଲେ। ଥରେ ମାଆକୁ ଆସି କହିଲେ, ମା, ଏ ସବୁ ମା ମାନେ ସୁନା ଗହଣା ଲଗାଉଛନ୍ତି ଆଉ ତମେ ମାଳି କାନରେ ଲିମ୍ବ କାଠି ଏମିତି କାଇଁ ଲଗେଇଛ? ଟିକେ ସୁନା ପିନ୍ଧୁନ। ମାଆଙ୍କୁ ଶିବ ପ୍ରଭୁ ଶିବଙ୍କୁ କହୁନ ଆଣିଦେବେ ତମକୁ। ମୁଁ ତ କେବେ ମାଗିନି ଆଉ ସେ ବି ମୋତେ ଯାଚିକି ଦେଇନାହାନ୍ତି। ତମେ କୁହ, ତମେ ପିନ୍ଧିଲେ ବହୁତ ଭଲ ଦେଖାଯିବ। ନା ଠିକ ଅଛି, ଆଉ ଆଜି କହିବି। ଆଉ ପ୍ରଭୁ କହିଲେ, ପ୍ରଭୁ, ସବୁ ମା ମାନେ ସୁନା ଗହଣା ପିନ୍ଧୁଛନ୍ତି, ଏ ଗହଣା ତ ଆମ ମାନଙ୍କ ପାଇଁ ନା, ଆଉ ତମେ ମୋତେ କାହିଁ କିଛି ଦଉନ? ନା ଇଚ୍ଛା ହଉଛି ସେ ଗହଣାଟେ ପିନ୍ଧିବାକୁ। ନା ହଁ, ମୋର ଇଚ୍ଛା ହଉଛି। ପ୍ରଭୁ ଶିବ କଣ କଲେ, ଏଇ ସେ ଜଟରୁ ଗୋଟିଏ ବାଳ ଛିଣ୍ଡେଇ ଦେଲେ, କହିଲେ ନିଅ ଏଇଟାକୁ ନେଇକିରି ଯାଅ ଆଉ ମା ଲକ୍ଷ୍ମୀଙ୍କ ପାଖରୁ ଏଇ ଚୁଟି ଯେତିକି ଓଜନ ହବ ସେତିକି ସୁନା ଆଣିବ, ବେଶୀ ଆଣିବନି। ତାପରେ ମା ଯାଇ ପହଞ୍ଚିଲେ, କହିଲେ ବସନ୍ତୁ। କହିଲେ କ'ଣ ପାଇଁ ଆସିଛନ୍ତି? କହିଲେ ମୋର ଟିକେ ଗହଣା ଦରକାର। ଏଇ କଥା ନଉନ, ଯାଉନ, ଯେତେ ନେବା କଥା ନେଇଯାଅ। ନା ନା ନା, ମନା କରିଛନ୍ତି ପ୍ରଭୁ, ସେ ଯେତିକି ସେ ବାଳର ଓଜନ ହବ ସେତିକି। ମା କହିଲେ ମୁଁ ସେମିତି ଦେବେନି, ସୁନାର ତାର ମୂଲ୍ୟ କେହି କହିବେ କଣ? ସମସ୍ତେ କହିବେ ମୁଣ୍ଡ ବାଳ ସହିତ ସୁନା ସମାନେ, ବାଳ ତ ସୋନପାପଡ଼ି ମିଳିଲା ଭଳିଆ ମିଳିବ, ସୁନା ମିଳିବ କି? କେବେ ହବନି, ମୁଁ ଦେବିନି, ଜମା ଦେବିନି। ନା ନା ଦିଅନ୍ତୁ। ନାରାୟଣ କହିଲେ ତମେ ତ କାହିଁ ସେମିତି ବ୍ୟସ୍ତ ହଉଛ, ଦେଇଦିଅ ନା, ଯଦି ମା କହୁଛନ୍ତି ଦେଇଦିଅ। ମା କହିଲେ ହଉ ଠିକ ଅଛି, ଗୋଟିଏ ଚୁଟିରେ କେତେ ଅଳଙ୍କାର ହବ, ମୁଁ ଯାଏ ଆଣେ ଗୋଟେ ଦିଟା। ଯେମିତି ସେ ଚୁଟିରୁ ଗୋଟିଏ ପକେଇଛନ୍ତି ଆଉ ନିକିତି ଉଠୁନି, ସବୁ ଯାକ ଭର୍ତ୍ତି ହେଇଗଲାଣି ସୁନା କିନ୍ତୁ ଉଠୁନି। ମା ଏଠୁ କହିଲେ ମୋର ଆଉ ଦରକାର ନାହିଁ, ମୋର ଆଉ ସୁନା ଗହଣା ଦରକାର ନାହିଁ, ମୁଁ ମୋର ଶିବଙ୍କ ଦର୍ପଣ ହେଇକି ଯାଉଛି। ମା ଫେରି ଆସିଲେ, ସେଇଠି ଭାବିଲେ ମୋର ଆଉ ଅଳଙ୍କାର କଣ ଦରକାର, ମୋ ପାଖେ ସବୁ ଧନ ଅଛି। ସେଇଥିପାଇଁ ଆମେ ବୋଲୁଛେ ତାର ପାଖେ ଛାର ହେମ ସିଂହାସନ, ସେ ତ ଖୋଜୁଥାଏ ମନ ବୃନ୍ଦାବନ, ଭକତି ବିରତି ଗଢ଼ାସନରେ ହସେ ଖାଲି ମନ ଭରିରେ, ସେ ତ ଭାବ ବିନୋଦିଆ ହରି ରେ, ସେ ତ ଭାବ ବିନୋଦିଆ ହରି। ତେଣୁ ଭାବ ବିନୋଦିଆ ହରି ଆମ ପାଖେ ସମସ୍ତଙ୍କ ପାଖେ ଲୀଳା କରୁଛନ୍ତି। ଯେମିତି ଟିକେ ଲୁଚି ଯାଉଛନ୍ତି ପୁଣି ଦେଖା ଦେଉଛନ୍ତି, ଏମିତି ଆମ ମନ ଭିତରେ ଲୁଚକାଳି ଖେଳ ଭଳିଆ ଚାଲିଛି। ଗୋଟେ କଥା ମନେ ପଡୁଛି, ଠାକୁର ସତରେ କେତେ ଭକ୍ତ ବତ୍ସଳ ଆଉ କେତେ ଭକ୍ତମାନଙ୍କୁ ଭଲ ପାଆନ୍ତି ତାର ଉଦାହରଣ ଗେଣ୍ଡାରିଆ ଆଶ୍ରମର ଦୁଇ ତିନିଟି ଲୀଳା କରୁଛି। ଥରେ ନୃସିଂହ ବ୍ରହ୍ମଚାରୀ ଯାଇଥିଲେ ପାଖ ଗାଁ, ଠାକୁର ବସିଛନ୍ତି। କହିଲେ ଠାକୁର, ମୁଁ ସେ ଗାଁକୁ ଯାଇଥିଲି ଯେ ଦେଖିଲି ଗୋଟେ ବଳଦର ଅଣ୍ଡକୋଷକୁ ଚିପି ଦଉଛନ୍ତି ଲୋକମାନେ। ଠାକୁର କହୁଥିଲେ, ମାନେ ବସିକି ଶାସ୍ତ୍ର କହୁଥିଲେ, କିନ୍ତୁ ସବୁ ଛାଡ଼ି ଦେଇକି ଚୁପ୍ କନା ଆଖି ଉପରେ ବନ୍ଦ କରିଦେଲେ, ଆଖିରୁ ଧାର ଧାର ଲୁହ ଗଳି ପଡ଼ିଲା। ନୃସିଂହ ବ୍ରହ୍ମଚାରୀ କହିଲେ କି ଅପରାଧ କଲି ମୁଁ, କାହିଁକି ଏ କଥା କହିଲି? ବଳଦଟା ତ ହେଲା, ଠାକୁର କେମିତି କାନ୍ଦୁଛନ୍ତି? କିନ୍ତୁ ଠାକୁର କଣ କହିଛନ୍ତି, ସମସ୍ତଙ୍କ ଭିତରେ ମୋର ପ୍ରକାଶ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁଠି ଭିତରେ ତାଙ୍କ ପ୍ରକାଶ। କାନ୍ଦି ପକେଇଲେ ଠାକୁର, କେତେ ଦରଦି। ତାପରେ ଆର ତା ପରଦିନ ଜଣେ ମା ଆସି ପହଞ୍ଚିଲେ। କଣ କରିଛନ୍ତି ନା ସ୍ୱାମୀ ତାକୁ ବାଡ଼େଇଛି, କୋଉଥିରେ ରଡରେ ବାଡ଼େଇଛି ପିଠିକି, ପିଠି ଫାଟି ଯାଇଛି ଆଉ ସେ ମା ଜଣକ ଖାଲି ଶାଢ଼ୀରେ ପିନ୍ଧିଛନ୍ତି, ବ୍ଲାଉଜ ଫ୍ଲାଉଜ କିଛି ପିନ୍ଧି ନାହାନ୍ତି, କିଛି ଲାଜ ନ କରିକି ପିଠି ଏଟାକୁ ଦେଖେଇଦେଲେ। କହିଲେ ଠାକୁର, ସେ କହିଲେ ସମସ୍ତେ ତ ଠାକୁର ଡାକନ୍ତି, ସେ କିନ୍ତୁ ଭକ୍ତ ନୁହେଁ। ଦେଖେଇଦେଲେ, ଦେଖିଲେ ଠାକୁର ଆଉ ମୋ ସ୍ୱାମୀ ମୋତେ କେମିତି ବାଡ଼େଇଛି। ଠାକୁର ଯେମିତି ସେ ପିଠିଟାକୁ ଦେଖିଛନ୍ତି ଫାଟିକିରି ପୁରା ଧାର ଧାର କରୁଛି। ଠାକୁର ପୁଣି ଆଖି ବନ୍ଦ କରିଦେଲେ, ତାଙ୍କ ଆଖିରୁ ପୁଣି ଲୁହ ଝରି ପଡ଼ିଲା। କେବେ ଦରଦି ଠାକୁର ଦେଖନ୍ତୁ। ଆଉ ଠାକୁରଙ୍କର ଭାଇ ବି ଦର୍ଶନ କରିବାକୁ ଯାଇଥିଲେ କାହାକୁ, ରାମାନନ୍ଦ ବ୍ରହ୍ମଚାରୀ। ଯେମିତି ଦେଖିଲୁ ଠାକୁର ସକାଳୁ ସକାଳୁ ଗାଧଉଛନ୍ତି, ରାମାନନ୍ଦ ଆସୁଛନ୍ତି, ନ ଦେଖିଲା ବେଳେ ଚାଲିଗଲେ। ରାମାନନ୍ଦ କହିଲେ ଆପଣ ଭାଇ ମୋତେ ଚିହ୍ନି ପାରିଲେନି, ହଉ ମୁଁ ଅପେକ୍ଷା କରିବି। ସେଠୁ ଠାକୁର ଦୀକ୍ଷା ଦେଉଛନ୍ତି। ଦୀକ୍ଷା ଦେବା ଯେମିତି ସରିଲା, ଭୁବନ ବ୍ରହ୍ମଚାରୀ କହିଲେ ଏଇ ଯେଉଁ ପିଲାଟା ନା ଆକୁ ଟିକେ ନେଇକି ସେ ଘରକୁ ଚାଲେ। ତେଣୁ ଠାକୁର ଯେମିତି ଦୀକ୍ଷା ସରିଛି, ଭାଇକି ଯେତେବେଳେ ଛାଡ଼ି ଦେଇଛନ୍ତି ସାଙ୍ଗରେ, ଠାକୁର ତାଙ୍କୁ ଧରିକିରି କାନ୍ଦୁଛନ୍ତି। ଠାକୁର ହେଲେ ବି ତାଙ୍କର ଭାବ ଭାତୃଭାବ ଯାଇନି। ଗୋଟେ ପଟ ବାରିପଟୁ ମାନେ ଠାକୁରଙ୍କ ପିଠି ଓଦା ହେଇଯାଉଛି ଭାଇର କାନ୍ଧରେ, ଆଉ ଭାଇର କାନ୍ଧରେ ବି ତାଙ୍କ ଆଖି ମାନେ ଦି ଜଣଙ୍କର ପିଠି ଲୁହରେ ଭିଜି ଯାଉଛି। ଏଇ ସେଇ ଦରଦି ଠାକୁର। ତେଣୁ ଠାକୁର କ'ଣ କହୁଛନ୍ତି, ପ୍ରକୃତରେ ଭଲ ପାଇବା କେମିତି ଥାଏ? ନାହ ପ୍ରକାଶ ସର୍ବସ୍ୱ ଯୋଗମୟ ସମାବୃତ। ମୁଁ ସମସ୍ତ ପାଖେ ଧରା ଦିଏନି, କିନ୍ତୁ ଧରା କାହା ପାଖେ ଦିଏ? ତୋର ପାଖେ ଯେବେ ମୋର ଭାବ ଥିବ, ମୋର ଭାବ ତୋର ଠାର, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବରେ, ଦୈବ ଦିନେ ଭେଟା ଭେଟି ହେବ। ତୋଠି ଯଦି ମୋ ଭାବ ଥିବ, ମୋଠି ଯଦି ତୋ ଭାବ ଥିବ, ତାହେଲେ ନିଶ୍ଚିତ ଭାବରେ ଭେଟ ହବ। କିଏ ଗରିବ ଭାଇଟେ, କିଏ ପାଠ ପଢ଼ନି, ସେ କଥା କ'ଣ ପ୍ରଭୁ ଦେଖନ୍ତି? ଦେଖନ୍ତି କେବଳ ଭାବ। ଆଜି ସେ ଯୋଉ ଶାସ୍ତ୍ର ଆଲୋଚନା ହେଲା ଭାଗବତ, ଭାଇ ଆଉ 2-3 ମିନିଟରେ। ଯେତେବେଳେ ଜଗନ୍ନାଥ ଦାସ ଲେଖିଲେ ଭାଗବତଟାକୁ, ଭାବିଲେ କାଲି ଯାଇ ଜଗନ୍ନାଥଙ୍କ ପାଦରେ ସମର୍ପଣ କରିକିରି ତାପରେ ଭକ୍ତମାନଙ୍କୁ ଶୁଣେଇବି। ରାତିରେ କହିଦେଲେ, ଠାକୁର ତାଙ୍କୁ କହିଦେଲେ, କହିଲେ ଜଗନ୍ନାଥ ଶୁଣ ଶୁଣ, ତମେ ଯୋଉ ଭାଗବତଟା ଲେଖିନ ପାଖ ଗାଁରେ ମନେଇ ସବୁ ଭାବେ ଟିକେ ସଂଶୋଧନ କରିଦେବ, ଯାଅ ତାପରେ ମୋ ପାଖକୁ ଆଣିବ। ଜଗନ୍ନାଥ ଦାସ ଉଠିଗଲେ, କହିଲେ କ'ଣ ମନେଇ ସାହୁ କେତେ ପାଖ ଗାଁରେ ଅଛି, ହଉ ନେଇକିରି ଯିବି। ମୁଣ୍ଡରେ ମୁଣ୍ଡେଇକିରି ଭାଗବତକୁ ଯାଇ ଗାଁ ମୁଣ୍ଡରେ ପହଞ୍ଚିଲେ। ଗାଁ ମୁଣ୍ଡରେ ପହଞ୍ଚିଲା ବେଳକୁ ଜଣେ ଲୋକ, ମାନେ ଆପଣ ଜାଣିଥିବେ ଗାଁ ମୁଣ୍ଡରେ ଯେ ହଳ କରନ୍ତି କେମିତି ତାଙ୍କ ରୂପ ଥାଏ, ଗାଁ ମାନେ ଛୋଟିଆ ଗାମୁଛାଟା ପିନ୍ଧିବେ, ଦେହ ସାରା କାଦୁଅ ହେଇକିରି ନଙ୍ଗଳ ବଳ ଧରିକି ବଳଦ ଲଙ୍ଗଳରେ ଆସୁଛନ୍ତି। ସେ ପଚାରିଲେ ବାପା ଆଉ ଏଠି ମନେଇ ସାହୁ କିଏ ଅଛନ୍ତି କି? ନା ହଁ ଅଛନ୍ତି। ନା ଟିକେ ତାଙ୍କ ଘର ମୋତେ ଦେଖେଇଦେବ। ନା ହଉ ଆସୁନାହାନ୍ତି ଦେଖେଇଦେବି। ତାଙ୍କ ଘରକୁ ନେଇଗଲେ। ସେ ଘର ଭିତରକୁ ପଶିଗଲେ, କହିଲେ ଟିକେ ଅପେକ୍ଷା କରନ୍ତୁ, ମନେଇ ସାହୁଙ୍କୁ ଦେଖା କରିବି। ସେ ଯାଇ ଗାଧୁଆ ପାଧୁଆ କରି ଧୋତି ଖଣ୍ଡେ ପିନ୍ଧିକି ଆସି କହିଲେ କାହାକୁ ଅଛନ୍ତି? କହିଲେ ମନେଇ ସାହୁ। ନା ମୁଁ ସେଇ ମନେଇ ସାହୁ। କହିଲେ ଇଏ ଗୋଟେ ହଳୁଆଟା ହଳ କରୁଛି, ଇଏ ପୁଣି ଏମିତିଆ ପଣ୍ଡିତ ଯେ ମୁଁ ଲେଖିଥିବା କି ମାନେ ଶାସ୍ତ୍ରକୁ ଇଏ ପୁଣି ସଂଶୋଧନ କରିବ। ଅହଙ୍କାର ଭିତରେ ଟିକେ ଆସିଗଲା। ତେଣୁ କହିଲେ ହଉ ଠିକ୍ ଅଛି, କହିଛନ୍ତି ଯେତେବେଳେ ଭଗବାନ। କହିଲେ ଶୁଣ ଏବେ ତ ମଧ୍ୟାହ୍ନ ବେଳ, ଟିକେ ଖାଇଦିଏ ମୁଁ ସଂଶୋଧନ କରିଦେବି। କହିଲେ ହଉ ମା ତ ମୁଁ ଖାଇବିନି ଆଜି ଏକାଦଶୀ, ମୁଁ ଖାଇବିନି। ନା ନା ମୁଁ କରିବିନି। ତାଙ୍କ ସ୍ତ୍ରୀ ପଚାରିଲା ଭାଇ କ'ଣ ରୋଷେଇ କରିଛ? କହିଲେ ବିରି ଡାଲି କଙ୍କଡ଼ା ଝୋଳ ଭାତ। କହିଲେ ଏକାଦଶୀରେ କଙ୍କଡ଼ା ଝୋଳ ବିରି ଡାଲି ଖାଇବିନି, ଆପଣ ଏମିତି କୁହନ୍ତୁନି, ତ ଯାଆନ୍ତୁ, ମୁଁ ତ କରିବିନି ଆଉ ସଂଶୋଧନ କରିବିନି ଆଉ। ତାପରେ ଜଗନ୍ନାଥ ଦାସ ବସିଲେ। ବସିଲା ପରେ କହିଲେ ପ୍ରଭୁ କି ପରୀକ୍ଷାରେ ପଡ଼ିଲେ ଠାକୁର, ଚଳୁ ମାନେ ବୁଲେଇକିରି ଯେତେବେଳେ ଚିନ୍ତା କରି ଠାକୁର ଦେଖିଲେ ଭାତ ଡାଲି ବେସର ମହୁର ସହ ହେଇଗଲା, ଆଉ କଙ୍କଡ଼ା ଝୋଳ ନାହିଁ କି ବିରି ଡାଲି ନାହିଁ। ସେ ପଡ଼ିଗଲେ। କହିଲେ ପ୍ରଭୁ ଯିଏ ଆକୁ ମହାପ୍ରସାଦରେ ମାନେ ପରିଣତ କରୁଛି, ଏ ନିଶ୍ଚିତ ଭାବରେ ମୋର ସଂଶୋଧନ କରିଦେବେ। ତେଣୁ ବିଶ୍ୱାସ କହିଲେ ନିଅନ୍ତୁ ଭାଇ, କହିଦେଇକି ତାଙ୍କ ଠାକୁରଙ୍କ ଆସନ ମନ୍ଦିର ପାଖକୁ ପଳେଇଲେ। କହିଲେ ପ୍ରଭୁ ସଂଶୋଧନ କରିଦିଅ, କଣ କରିବି ଏମିତି ଦେଖେଇ ଦେଇ ସଂଶୋଧନ ହେଇଗଲା। ଜଗନ୍ନାଥ ଦାସ କହିଲେ ଇଏ କି କଥା, ମୁଁ କିଛି ପଢ଼ି ଓଲଟା ପଢ଼ିଲି କିଛି ନାହିଁ ହେଇଗଲା, କ'ଣ କହିଦେଲା? ଠିକ୍ ଅଛି। ପ୍ରଭୁ ଯେତେବେଳେ ଟିକେ ଜଗନ୍ନାଥ ଦାସ ମାନେ ପୃଷ୍ଠାଟାକୁ ଓଲଟେଇକି ସିଏ ଲେଖିଥିଲେ 14 ଅକ୍ଷରରେ ଭାଗବତ, ଭାଗବତ ନବମ ଅକ୍ଷରରେ ସେ ଲେଖିନଥିଲେ। ଯେମିତି ଦେଖିକି ପୃଷ୍ଠା ଦେଖିଲେ, ପ୍ରଥମ ହେଲା ନମୟୀ ପ୍ରଭୁ, ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଜନକର ନାଥ। କହିଲେ ଇଏ କ'ଣ ପ୍ରଭୁ, ଇଏ କେମିତି ସବୁ ଚେଞ୍ଜ ହେଇଗଲା? ଶୂନ୍ୟରେ ଶୁଭୁଛି ଜଗନ୍ନାଥ ତମର ଅହଙ୍କାର ଆସିଯିବ, ତମେ ଏ ଶାସ୍ତ୍ର ଲେଖିଛ ବୋଲି କହିବ ନା, ତେଣୁ ସେଥିପାଇଁ ଆଜି ମୁଁ ହିଁ ତାକୁ ଲେଖୁଛି। ତେଣୁ ସବୁ ହିଁ ଠାକୁର ଆମ ହୃଦୟ ଭିତରେ କରୁଛନ୍ତି। ଯାହା ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଅଭିମାନ ସୁରାପାନ ଗୌରବ ରୌରବ ଧ୍ରୁବ ପ୍ରତିଷ୍ଠା ସୁଖରେ ନିଷ୍ଠା ତ୍ରୟମ ତତ୍ତ୍ୱ ହରିଭଜେତ। ଆକୁ ସବୁ ଛାଡ଼ିଲେ ତୁ ମୋତେ ପାଇପାରିବୁ। ଯେମିତିକି ବୈଶୀ କହୁଛି, ମାନେ ରାଧାରାଣୀ କହୁଛନ୍ତି, ବୈଶୀ ତୋର କେତେ ଭାଗ୍ୟ କିରେ, ତୁ ତାଙ୍କ ଅଧର ଚୁମ୍ବନ ଖାଉଛୁ, ତାଙ୍କ ଅଙ୍ଗ ସୁଖ ଲାଭ କରୁଛୁ, କୋଳରେ ରାତି ତତେ କୋଳେଇକିରି ଶୋଉଛନ୍ତି, ମୋର ସେତିକି ଭାଗ୍ୟ ନାହିଁ ରେ। ନା ମା ଦେଖୁନ, ମୁଁ ମୋ ପେଟ ଖାଲି, ମୋ ଦେହ ଖାଲି, ମୋ ସବୁ ଖାଲି। ତେଣୁ ଅନ୍ତର ଯେତେବେଳେ ଆମେ ପୂର୍ଣ୍ଣ ଶୂନ୍ୟ କରିବା, ସେତେବେଳେ ଆମେ ପୂର୍ଣ୍ଣ ବ୍ରହ୍ମକୁ ଅନ୍ତରେ ଉପଲବ୍ଧି ନିଶ୍ଚିତ ଭାବରେ କରିପାରିବା। ତେଣୁ ଗୋଟେ ବେଦର ଗୋଟିଏ ସୁନ୍ଦର ଶ୍ଲୋକ କହୁଛି ଆମେ କେମିତି ଅନ୍ତର ଶୂନ୍ୟ କରିବା। ଭଗବାନ ଲେଖିଛନ୍ତି, ବ୍ରହ୍ମା ଲେଖିଲେ ପୂର୍ଣ୍ଣମୀ ଜନ୍ମ ହେଇଛି, କୁମାର ପୂର୍ଣ୍ଣିମା ରାତି, ସେଇ ସମୟରେ ଗୋଟେ ଶବ ଭାସି ଆସୁଛି। ବ୍ରହ୍ମଦେବ ଲେଖିଲେ ଶ୍ଲୋକଟା ଯେ କ'ଣ, ଯେତେବେଳେ ବିଲୁଆଟା ଖାଇବା ପାଇଁ ଆସୁଛି ଶବଟା, ବିଲୁଆ ଯେତେବେଳେ ଖାଇବାକୁ ଆସୁଛି, ଶୂନ୍ୟରେ ତ ଶୁଭୁଛି, ଏ ବିଲୁଆ ତାକୁ ଖା। ନା କାହିଁକି ଖାଇବିନି, ହାତ ହାତକୁ ଯେତେବେଳେ ଖାଇବାକୁ ଯାଉଛି, କହିଲା ନା ହସ୍ତ ଦାନ ବିବର୍ଜିତ, ଏ ହାତ କେବେ ଦାନ ଦେଇନି, ହାତକୁ ଛାଡ଼ିଦେ ତା ହାତକୁ। କହିଲେ ହଉ ଠିକ୍ ଅଛି, ମୋର ତ ଖାଦ୍ୟ, ହାତ ନ ଖାଇଲେ ନାହିଁ, ମୁଣ୍ଡଟା ତ ଖାଇବି। ମୁଣ୍ଡକୁ ତ ଧରିଛି ଖାଇବା ପାଇଁ, ନା ଗର୍ବେ ନ ତୁଙ୍ଗ ଶିରା, ଏଇଟା ଭାରି ଗର୍ବିଟା, ୟା ମୁଣ୍ଡ ତୁ ଖା ନା। ଠିକ୍ ଅଛି, ମୁଣ୍ଡ ଖାଇବିନି, ଆଖି ଖାଇବି। ଆଖିକି ଧରିଲା ନା ଏଇଟା ସାଧୁ ବିଲୋକନ ବିଲୋକନ ରହିତ, ଏ ସାଧୁଙ୍କୁ ଦର୍ଶନ କରିନି, ଏ ଆଖି ବି ହେଉଛି ପାପ। ତାହେଲେ ଠିକ୍ ଅଛି, ତା ପେଟଟାକୁ ଖାଇବି। ତାହେଲେ ନା ପେଟ ବି ଖାଅ ନା। ଅନ୍ୟାୟ ଉପାର୍ଜିତ ଧନେ ଉଦର ପୂର୍ଣ୍ଣ, ଅନ୍ୟାୟ ଉପାୟରେ ଧନ ଖାଇଛି। ଠିକ୍ ଅଛି ବାବୁ, ନହେଲେ ମୁଁ ଗୋଡ଼ ଖାଇବି। ନା ନ ତୀର୍ଥଗତ, ଏଇ କୌଣସି ତୀର୍ଥସ୍ଥାନ ସତ୍ସଙ୍ଗ ମନ୍ଦିର କିଛି ଯାଇନି, ତେଣୁ ତୁ ଆକୁ ଖା ନା। ତାହେଲେ ଆମେ ଏଠି ଶିକ୍ଷାଟା କ'ଣ ପାଇଲେ? ଆମ ଦେହକୁ ମନ୍ଦିର କିଏ କରିଛି? ତେଣୁ ଯେମିତିକି ଜାମଳା ଅର୍ଜୁନ ହାତ ଯୋଡ଼ିକିରି ମାଗିଲେ, ତାହେଲେ ପ୍ରଭୁ ଆମକୁ ଗୋଟେ ବର ଦିଅ ନା, ଆମକୁ ଯଦି ଉଦ୍ଧାର କଲ ତାହେଲେ ଆମକୁ ଗୋଟେ ବର ଦିଅ। କହିଲେ କ'ଣ ବର ଦେବ, କ'ଣ ଦେବି କୁହ, ଯାହା ମାଗିବ ତାହା ଦେବି। ନା ପ୍ରଭୁ ବାଣୀ ଗୁଣ କଥା ନେଇ, ଆମ ପାଟିଟା ତମ କଥା କହିବ, ଶ୍ରବଣ କଥୟା କଥା ତମର ଶୁଣିବ, ହସ୍ତସ କର୍ମସୁ ହାତ କର୍ମ କରିବ, ମନସ୍ତବ ପାଦୟ ନବ, ମନ ତୁମ ପାଦକୁ ବନ୍ଦନା କରିବ, ଦୃଷ୍ଟି ସତ୍ୟବସ୍ତୁ ସବୁଠି ତୁମକୁ ଦେଖିବ। ପ୍ରଭୁ ଆମକୁ ଏଇ ବର ଦିଅ ଠାକୁରେ, ଆମକୁ ଏଇ ବର ଦିଅ। ତେଣୁ ଆଜି ଠାକୁରଙ୍କ ପାଖେ ଆମେ କେତେ ଭାଗ୍ୟବାନ ଦେଖନ୍ତୁ, ଆମ ହାତ ଲାଗୁଛି, ପାଦ ଲାଗୁଛି, ଆଖିର ଆଖିର ରୂପରେ ଦର୍ଶନ ଦେଉଛି, ସବୁ କିଛି ଠାକୁର କରୁଛନ୍ତି। ଗୋଟିଏ ସେକେଣ୍ଡ ଭାଇ କରୁଛି, ଅଦ୍ୟାପି ସେହି ଲୀଳା କରେ ଗୌରାରା, କୋନ କୋନ ଭାଗ୍ୟବାନ ଦେଖିବାର ପାଏ, ଏହା ଚିର ସତ୍ୟ। କାହିଁକି ନା 5 ମାସର ଗୋଟେ ନାତିଟେ ହେଇଛି, ତେଣୁ ସେ ନାତି ଥିଲା ମୋ ପାଖରେ। ସେମାନେ ବାହାରିଲେ ସିକିମ୍ ଯିବେ ବୋଲି, ତାକୁ ଧରିକି 45 ମିନିଟ୍ ପ୍ରାର୍ଥନା କରିକି ସେ କୋଳରେ ସେଠୁ ବସି ଠାକୁରଙ୍କୁ ଅନେଇଥିବ, ହଲିବନି କି ଚଲିବନି, କାନ୍ଦିବନି। ସେତେବେଳେ ଗଲା ଟିକେ ମୋତେ କାନ୍ଦ ଲାଗିଲା, ମୁଁ ପର୍ଦା ଧରିଥିଲି, ପୁଣି ଠାକୁର ମୋ କାନରେ କୁହନ୍ତି ମାୟାରେ କାହିଁ ପଡ଼ୁଛୁ ତୁ, ସେ କଣ ତୋର, ମୁଁ ତ ତୋର, ତୁ ମୋ ପାଇଁ କାନ୍ଦୁନୁ, ତାଙ୍କ ପାଇଁ କାହିଁ କାନ୍ଦୁଛୁ? ମନରେ ଆସୁଥିଲା, କିନ୍ତୁ ପଣ ଟିକେ ଆଖିରେ ଲୁହ ମାନେ ଧରି ପଡ଼ିଲା। ପିଲାଟା ପଳେଇଲେ ବୋଲି, ଭାଇ ପଳେଇ ଯାଇଛନ୍ତି ପୁରୀ ଠାକୁରଙ୍କ ଆଶ୍ରମ କାମ ପାଇଁ ଯାଇଛନ୍ତି, ଦି ପୁଅ ଯାକ ପଳେଇଲେ ସିକିମ୍, ମୁଁ ଏକୁଟିଆ ଘରେ, ଏକୁଟିଆ ଘରେ। ଏ ଟିକେ ମନେ ପଡ଼ିଲା, ଟିକେ କାନ୍ଦୁଥିଲି, କାନ୍ଦି କାନ୍ଦି ରାତିରେ ଶୋଇପଡ଼ିଛି। ଦେଖିଲି ରାତି 3ଟା ବେଳେ ମୋ ଉପରେ ହାତଟା ପଡ଼ିଛି, ମୁଁ ଚମିକି ପଡ଼ିଲି। ମୁଁ 3ଟା ରାତି ମୋ ନିଦ ଭାଙ୍ଗିଗଲା। ମୁଁ କହିଲି ହାତ, ଭାଇ ତ ନାହାନ୍ତି, ପୁଅ ତ ନାହିଁ, ଘରେ ତ ମୁଁ ଏକା, କେମିତି ହାତ ପଡ଼ିଲା? ଦେଖିଲା ଠାକୁର ନିଜେ ହାତ ପକେଇ ଶୋଇଛନ୍ତି। ହାତ ପକେଇ କହୁଛି ଆଖିଟାକୁ ମୁଁ କ'ଣ ହେଲା, ଏମିତି ରାତିରେ ଉଠିଲା ପରେ ଏତେ ମାନେ ଦେହ ଥରୁଥାଏ, ଆଉ ଭିତରେ ବି ଆନନ୍ଦ ଲାଗୁଥାଏ, ପ୍ରଭୁ ସତରେ ମୁଁ ଆଜି ଟିକେ କାନ୍ଦିଛି ବୋଲି ତମେ ଆଜି ଶୀଘ୍ର ପଳେଇ ଆସିଲ ଠାକୁରେ। ତେଣୁ ସବୁବେଳେ ପ୍ରିୟ ତୁମେ ଅଛ ପାଶେ, ଆଉ ବା କାହାରେ ଡର। ତେଣୁ ସବୁବେଳେ ସେ ଆମ ପାଖରେ ଅଛନ୍ତି, ତୁମେ ଅଛ ବୋଲି ମୁଁ ଅଛି, ଦୁନିଆ ଦାଣ୍ଡରେ ନୁହେଁ ମୁଁ ଏକାକି, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି। ଯାହା କହିବାର ଦୋଷ ତ୍ରୁଟି ଭାଇ ମା ମାନଙ୍କ କ୍ଷମା ଭିକ୍ଷା କରିଛି। ଜୟ। କାହିଁ କରିବେ, ଏ ଦେହକୁ ତୁମ ମନ୍ଦିର, ହୃଦୟକୁ ତୁମ ସିଂହାସନ କରିଦିଅ ପ୍ରଭୁ, କରିଦିଅ। ଏ ଦେହକୁ ତୁମ ମନ୍ଦିର, ହୃଦୟକୁ ତୁମ ସିଂହାସନ।